ବସିବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଗୌରବ ହଉ। ଆଜି ପ୍ରଭୁ ଭୋଜ ଉପାସନା ଅଛି, ଆମେମାନେ ସେଥିପାଇଁ ସନ୍ଧ୍ୟା ସମୟରେ ଆମେ ଏକତ୍ରିତ ହେଇଛୁ। ଆଉ ଏଇ ଉପସ୍ଥିତି ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ବସିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। ଆମେ ସମସ୍ତେ ଆନନ୍ଦିତ କି? ହାଲେଲୁୟା। ହୁଏତ ପାଗର ସମସ୍ୟା ଯୋଗୁଁ, ବର୍ଷା ପାଗ ପାଇଁ ବହୁତ ଲୋକ ଆସିପାରିଲେ ନାହିଁ। ଆମେ ଯେତେ ଜଣ ବି ଅଛୁ, ଆମେ ସମସ୍ତେ ଆନନ୍ଦିତ ଅଟୁ। ହାଲେଲୁୟା। ବାଇବଲ ଲେଖାଯାଏ, ଦୁଇ କିମ୍ବା ତିନି ବା ଅନେକ, ସେଠାରେ ମୁଁ ଉପସ୍ଥିତ। ପ୍ରେଜ୍ ଲର୍ଡ। ଆମେ ତ ଦୁଇଟୁ ତିନିଟୁ ମଧ୍ୟ ଅଧିକ ଅଛୁ। ମୋର ପ୍ରିୟମାନେ, ଆମେ ଅତି ଯତ୍ନର ସହିତ ବାକ୍ୟକୁ ଶ୍ରବଣ କରିବା, କାରଣ ଶ୍ରବଣରେ ବିଶ୍ୱାସ ଜାତ ହୁଏ। ଆଉ ଆମେମାନେ ଯେତେବେଳେ ବାକ୍ୟକୁ ଶୁଣୁଅଛୁ, ସେଇ ବାକ୍ୟ ପ୍ରଭୁଙ୍କର ମୁଖନିଃସୃତ ବାକ୍ୟ ଅଟେ। ହାଲେଲୁୟା। ପ୍ରେଜ୍ ଲର୍ଡ। ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଥିବା ଭାଇକୁ କିମ୍ବା କୌଣସି ବ୍ୟକ୍ତିକୁ ଦେଖନ୍ତୁ ନାହିଁ, ଆପଣମାନେ ବାକ୍ୟ ଦ୍ୱାରା ତାହା ସଂଗ୍ରହ କରନ୍ତୁ। ପ୍ରେଜ୍ ଲର୍ଡ। ହାଲେଲୁୟା। କାଲି ଗୋଟେ ଅଚାନକ ଗୋଟେ ମୁଁ ପଢ଼ୁଥିଲି ଯିରିମିୟ ପୁସ୍ତକ 1 ପର୍ବରେ, ଯେତେବେଳେ ଯିରିମିୟକୁ ପ୍ରଭୁ ଆହ୍ୱାନ କରୁଛନ୍ତି, ତାକୁ କି ପ୍ରକାର ଭାବରେ ଆହ୍ୱାନ କରୁଛନ୍ତି ନା, ଆପଣମାନେ ଯେତେବେଳେ ସେଇଟା ପଢ଼ିବେ, ସେ ଲେଖାଯାଉଛି, ମୁଁ ମାତାଙ୍କ ଉଦରରୁ ତୁମକୁ ମନୋନୀତ କଲି। ହାଲେଲୁୟା। ଟିକେ ପଢ଼ିବା କି ଆମେ? ପଢ଼ନ୍ତୁ ଯିରିମିୟ 1 ପର୍ବ। ଯଦି ପାରୁଛନ୍ତି ମୋବାଇଲରେ ବାହାର କରନ୍ତୁ, ଆଉ ଏମିତି ଦେଖାଯାଉନି ବୋଲେ। ଯିରିମିୟ 1 ପର୍ବ, ଆମେ 1 ପଦ ଟିକେ ପଢ଼ିବା ଆଜ୍ଞା। ବିନ୍ୟାମୀନ ପ୍ରଦେଶୀୟ ଅନାଥୋତ ନିବାସୀ ଯାଜକମାନଙ୍କର ମଧ୍ୟବର୍ତ୍ତୀ ହିଲ୍କିୟଙ୍କ ପୁତ୍ର ଯିରିମିୟଙ୍କର ବାକ୍ୟ, ଆମୋନର ପୁତ୍ର ଯିହୁଦା ଦେଶର ରାଜା ଯୋଶିୟର ରାଜତ୍ୱର ତ୍ରୟୋଦଶ ବର୍ଷରେ ସଦାପ୍ରଭୁଙ୍କର ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା। ହାଲେଲୁୟା। ଯେତେବେଳେ ପ୍ରଭୁ ଜଣକୁ ମନୋନୀତ କରନ୍ତି, ମୋର ପ୍ରିୟମାନେ, ସେମାନଙ୍କ ପାଖକୁ ପ୍ରଭୁଙ୍କ ବାକ୍ୟ ଯାଇଥାଏ। ହାଲେଲୁୟା। ଆଉ ସେ କ'ଣ କୁହନ୍ତି ତଳେ ପଢ଼ନ୍ତୁ। ମଧ୍ୟ ଯୋଶିୟର ପୁତ୍ର ଯିହୁଦାର ରାଜା ହିୟୋକାକିମର ସମୟରେ ଯୋଶିୟର ପୁତ୍ର ଯିହୁଦାର ରାଜା ସିଦିକିୟର ରାଜତ୍ୱର 11 ବର୍ଷ ସମାପ୍ତି ପର୍ଯ୍ୟନ୍ତ ପଞ୍ଚମ ମାସରେ ଯିରୂଶାଲମ ନିର୍ବାସିତ ହେବା ପର୍ଯ୍ୟନ୍ତ ସେହି ବାକ୍ୟ ଉପସ୍ଥିତ ହେଲା। ତାପରେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରଭୁ ଯେତେବେଳେ ଯିରିମିୟକୁ ଆହ୍ୱାନ କରୁଛନ୍ତି ଭବିଷ୍ୟତ ବକ୍ତା ଭାବରେ, ତାହାକୁ ସେ ପ୍ରଥମେ ତାହାକୁ କ'ଣ କହୁଛନ୍ତି? ଉଦର ମଧ୍ୟରେ, ଅର୍ଥାତ ତମେ ଯେତେବେଳେ ନିଜ ମାଙ୍କ ଗର୍ଭରେ ଥିଲ, ସେତେବେଳେ ଆମେ ତୁମକୁ କ'ଣ କଲୁ? ଗଢ଼ିଲୁ। ହାଲେଲୁୟା। ୟାନି କି ପ୍ରଭୁ ତାକୁ ଗଠନ କରିଛନ୍ତି, ସେ ଦିନେ ବଡ଼ ହେବ, ସେ ମୋର ସେବା କରିବ, ତାକୁ ସେଥିପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି। ହାଲେଲୁୟା। ତାପରେ ଆଉ ପୂର୍ବରୁ ତୁମକୁ ଆମେ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ହାଲେଲୁୟା। ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ। ୟାନି କି ଯେତେବେଳେ ପ୍ରଭୁ ତାଙ୍କୁ ତାଙ୍କ ମାଆଙ୍କ ପେଟରେ ତାକୁ ଗର୍ଭରେ ସେ ଥିବା ସମୟରେ ଯେତେବେଳେ ଗଠନ କରୁଥିଲେ, ସେତେବେଳେ ହିଁ ସମ୍ପୂର୍ଣ୍ଣ ପ୍ରଭୁ ତାକୁ ସତ୍ୟରେ, ଆତ୍ମାରେ ଏବଂ ବାକ୍ୟରେ ପରିପୂର୍ଣ୍ଣ କରୁଥିଲେ। ହାଲେଲୁୟା। ପ୍ରେଜ୍ ଲର୍ଡ। ଆଉ ଦେଖନ୍ତୁ ତାପରେ ପଢ଼ନ୍ତୁ। ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ ହାୟ, ହେ ପ୍ରଭୁ, ସଦାପ୍ରଭୁ, ଦେଖ, କଥା କହି ଜାଣେ ନାହିଁ। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଏଇଠି ଲେଖା ହେଇଛି କ'ଣ, ଯେତେବେଳେ ପ୍ରଭୁ ଏଇ ବିଷୟ ତାକୁ କହୁଛନ୍ତି, ତାପରେ ଆମ୍ଭେ ତୁମକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଭବିଷ୍ୟତ ବକ୍ତା କରନ୍ତି ନାହିଁ, ସମସ୍ତଙ୍କୁ ପାଳକ କରନ୍ତି ନାହିଁ, ସମସ୍ତଙ୍କୁ ଶିକ୍ଷକ କରନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯାହାକୁ ଆହ୍ୱାନ କରନ୍ତି, ତାକୁ ପାଳକ ମଧ୍ୟ କରନ୍ତି, ତାକୁ ଶିକ୍ଷକ କରନ୍ତି, ତାକୁ ଭବିଷ୍ୟତ ବକ୍ତା କରନ୍ତି। ପ୍ରେଜ୍ ଲର୍ଡ। ୟାନି କି ଯିରିମିୟଙ୍କୁ ପ୍ରଭୁ କାହିଁକି ଉଦର ମଧ୍ୟରେ ପ୍ରେମ କଲେ? କାରଣ ତାକୁ ଭବିଷ୍ୟତ ବକ୍ତା ଭାବରେ ଗଠନ କରିଥିଲେ। ପ୍ରେଜ୍ ଲର୍ଡ। ଆଉ ମନୋନୀତ କରିଥିଲେ। ସେତେବେଳେ କ'ଣ ହେଲା ଦେଖନ୍ତୁ, ଏଇ କଥା ଯେତେବେଳେ ଯିରିମିୟ ଭବିଷ୍ୟତ ବକ୍ତା ଶୁଣୁଛନ୍ତି, ସେଥିରେ ସେ କହିଲା, ସେଥିରେ ମୁଁ କହିଲି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ଦେଖ ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ପ୍ରେଜ୍ ଲର୍ଡ। ହାଲେଲୁୟା। କେବେ ବି ଜଣେ ନିଜ ଜ୍ଞାନ ଦ୍ୱାରା ବାକ୍ୟକୁ ପ୍ରକାଶ କରିପାରେ ନାହିଁ। ହାଲେଲୁୟା। ପ୍ରଭୁ ତାହାଙ୍କୁ ସମ୍ପୂର୍ଣ୍ଣ ଶକ୍ତି ସାମର୍ଥ୍ୟ ଦ୍ୱାରା ତାକୁ ଛୁଅନ୍ତି। ଇଏ ବାଳକ ସମୟରେ ପ୍ରଭୁ ତାକୁ ଆହ୍ୱାନ କଲେ। ସେହି ପ୍ରକାର ଭାବରେ ସାମୁଏଲକୁ ମଧ୍ୟ ପ୍ରଭୁ ବାଳକ ସମୟରେ ଆହ୍ୱାନ କରିଥିଲେ। ହାଲେଲୁୟା। ସେହି ସମୟରେ ଯିଶାଇୟଙ୍କୁ ମଧ୍ୟ ପ୍ରଭୁ ବାଳକ ସମୟରେ ଆହ୍ୱାନ କରିଥିଲେ। ଏହି ଭବିଷ୍ୟ ବକ୍ତାମାନଙ୍କର ମୁଖ ଆଉ ସେହି ମୁଖର ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛି। ପ୍ରେଜ୍ ଲର୍ଡ। ଆଉ ଦେଖନ୍ତୁ, ଏଠି ଗୋଟେ ବିଷୟଟା ପ୍ରଭୁ କହୁଛନ୍ତି। କ'ଣ କହୁଛନ୍ତି? ଯେତେବେଳେ ସେ ଏଇ ବିଷୟକୁ ସେ ପ୍ରକାଶ କରୁଛନ୍ତି, ମୁଁ ସାନ ପିଲା, ମୁଁ ବାଳକ, ମୁଁ ଏଇଟା କରିପାରିବିନି ଆଜ୍ଞା। ସେତେବେଳେ ପ୍ରଭୁ କ'ଣ? 7 ପଦ ପଢ଼ନ୍ତୁ। ହଁ। ମାତ୍ର ସଦାପ୍ରଭୁ ମୋତେ କହିଲେ, କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା, ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ, ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରେଜ୍ ଲର୍ଡ। ଯିରିମିୟ ଯେତେବେଳେ ସେ ଆଉ ପ୍ରଭୁଙ୍କର ଏଇ ଆଜ୍ଞାକୁ ସେ ଆଉ ତୁଚ୍ଛ କରୁଛନ୍ତି, ସେତେବେଳେ ସଦାପ୍ରଭୁ ତାଙ୍କୁ କହୁଛନ୍ତି କ'ଣ? ତୁମେ ବାଳକ କୁହ ନାହିଁ, ତୁମେ ଦୁର୍ବଳ କୁହ ନାହିଁ, ନା ମୁଁ ଏଇଟା କରିପାରିବି ନାହିଁ, ମୋର ଏତେ ଜ୍ଞାନ ନାହିଁ, ମୁଁ ଫିଟ୍ କେମିତି ଯାଇପାରିବି, ମୁଁ କେମିତି ପ୍ରାର୍ଥନା କରିବି, ମୁଁ କେମିତି ପ୍ରେଜିଂ କରିବି, ମୁଁ ବାଇବଲ ପଢ଼ିପାରେ କି? ଏଇ ଯେଉଁ ଆମର ଚିନ୍ତାଧାରା ପ୍ରଭୁ ପରିବର୍ତ୍ତନ କରିପାରନ୍ତି। ପ୍ରେଜ୍ ଲର୍ଡ। ଆମର ପ୍ରଭୁଙ୍କଠାରୁ ଉପସ୍ଥିତି ଆଉ ପ୍ରଭୁଙ୍କଠାରୁ ସହଭାଗିତା ଏକ ବହୁମୂଲ୍ୟ ଅଟେ। ଆଉ ସେତେବେଳେ ଯେତେବେଳେ ସେ କହିଲେ, କ'ଣ କହିଲେ? ତୁମକୁ କିଛି କରିବା ଦରକାର ନାହିଁ ଭାଇ, ତମେ କ'ଣ କରିବ? ଖାଲି ଠିଆ ହୁଅ, ଆମ୍ଭେ ତୁମ ସହିତ କଥା କହିବା। ହାଲେଲୁୟା। ତାପରେ ଶେଷ ପଦ ନା, ହଁ, ଆଉ ତଳ ପଦ, ହଁ ପଢ଼। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ହଁ, ତାପରେ 9 ପଦ। ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। ପ୍ରେଜ୍ ଲର୍ଡ। ହାଲେଲୁୟା। ସଦାପ୍ରଭୁ ହସ୍ତ ବଢ଼ାଇ କାହାର ମୁଖ ସ୍ପର୍ଶ କଲେ? ଯିରିମିୟର। ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରଥମେ ଆମକୁ ଏତିକି ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆମେ ଉପାସନାରେ ଠିଆ ହେଉଛୁ, ଯେତେବେଳେ ଆମେ ଉପାସନାରେ ବସୁଛୁ, ସେତେବେଳେ ପ୍ରଭୁଙ୍କର ବାକ୍ୟ ସ୍ୱୟଂ ପ୍ରଭୁଙ୍କ ମୁଖ ଦ୍ୱାରା ଆସିଥାଏ। ହାଲେଲୁୟା। ପ୍ରେଜ୍ ଲର୍ଡ। ହଁ, ସେତେବେଳେ କ'ଣ ହେଲା? ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ। ପ୍ରେଜ୍ ଲର୍ଡ। ଆମ୍ଭର ବାକ୍ୟ ତୁମ୍ଭ ମୁଖରେ ଦେଲୁ। ପ୍ରେଜ୍ ଲର୍ଡ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ଦି ଧାଡ଼ ଖଡ଼ଗ ସଦୃଶ, ପ୍ରଭୁଙ୍କ ବାକ୍ୟ ହାତୁଡ଼ି ସଦୃଶ, ପ୍ରଭୁଙ୍କ ବାକ୍ୟ ଅଗ୍ନି ସଦୃଶ, ପ୍ରଭୁଙ୍କ ବାକ୍ୟ ବର୍ଚ୍ଛା ସଦୃଶ। ହାଲେଲୁୟା। ବୁଝେଇ ନା ସବୁ? ହାଲେଲୁୟା। ଏଇ ବାକ୍ୟ ଯେତେବେଳେ ପ୍ରଚାର ହୁଏ ନା, ସେଇ ଦି ଦାଡ଼ ଖଡ଼ଗଟା ଭେଦ କରେ ଆଉ ନିଜର ଆଉ ଅସ୍ଥି ମଜା ଗ୍ରନ୍ଥ ଏବଂ ସମ୍ପୂର୍ଣ୍ଣ ପରିଭେଦ ବିଚ୍ଛେଦ, ମାନେ ଯେଉଁଟା ଚିନ୍ତା ଆସୁଛି, ଯେଉଁଟା ଆମର ମନର କଳ୍ପନା ଓ ପ୍ରଭୁଙ୍କ ବାକ୍ୟ ବିରୁଦ୍ଧ କରିଥିବା ବିଷୟକୁ ଆମେ ମନୋଯୋଗୀ କରୁଛୁ, ସେଇ ଚିନ୍ତା କରୁଛୁ, ସେଇଟା ଯାଇକି ସେ କ'ଣ କରିଥାଏ? ପରିବର୍ତ୍ତନ କରିଥାଏ। ପ୍ରେଜ୍ ଲର୍ଡ। ହାଲେଲୁୟା। ସେଥିପାଇଁ ସମ୍ମୁଖରେ ଯେତେବେଳେ ବାକ୍ୟ ଆମମାନଙ୍କୁ ଉଚ୍ଚାରଣ ହୁଏ, ଏଇ ବାକ୍ୟ ପ୍ରଭୁଙ୍କ ମୁଖରୁ ଆସିଥିବା ଜଣେ ଆଉ ଜଣେ ପାଳକ, ଜଣେ ପ୍ରଚାରକ ବା ଜଣେ ଭବିଷ୍ୟ ବକ୍ତାଙ୍କ ଦ୍ୱାରା ପ୍ରକାଶିତ ହେଇଥିବା ବାକ୍ୟ। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରେଜ୍ ଲର୍ଡ। ସେଥିପାଇଁ ଯେତେବେଳେ ବି ଆମେ ବାକ୍ୟ ଶୁଣୁଛେ, ସେଇ ବାକ୍ୟ ଆମମାନଙ୍କୁ ପରିଷ୍କାର କରୁଅଛି। ପ୍ରେଜ୍ ଲର୍ଡ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚୟ ସେଇ ବାକ୍ୟ ମୋତେ ପରିଷ୍କାର କରିବ। ପ୍ରେଜ୍ ଲର୍ଡ। ଆମେମାନେ ଯେତେ ଜଣ ବି ଏଠାରେ ଅଛୁ, ଆମମାନଙ୍କ ପାଇଁ ଏଇ ବାକ୍ୟ ଉପଯୋଗୀ ଅଟେ। ଆଉ ସେଥିପାଇଁ ଯେତେବେଳେ ଆମେ ବାକ୍ୟ ଶ୍ରବଣ କରୁଛେ, ଯିରିମିୟ ତ ମୁଁ ଛୋଟ ପିଲା ଥିଲେ, ସେ ତ ନିଜର ଭୁଲକୁ, ନିଜର ଦୁର୍ବଳତାକୁ ସେ ପ୍ରକାଶ କରୁଥିଲେ। ପ୍ରଭୁ କହିଲେ, ଆମ୍ଭେ ତୁମର ମୁଖକୁ କ'ଣ କରିବା? ବ୍ୟବହାର କରିବା। ପ୍ରେଜ୍ ଲର୍ଡ। ହାଲେଲୁୟା। ଏଇ ଶରୀରକୁ ଦେଖନ୍ତୁ ନାହିଁ, ଏଇ ଜ୍ଞାନକୁ ଦେଖନ୍ତୁ ନାହିଁ, ଏଇ ମୁଖ ଦ୍ୱାରା ଆଜି ବାକ୍ୟ ପ୍ରଚାର ହେଉଥିବା ସେଇ ବାକ୍ୟ ପ୍ରଭୁଙ୍କର ଅଟେ, ତାହା ଗ୍ରହଣ କରନ୍ତୁ। ପ୍ରେଜ୍ ଲର୍ଡ। ହାଲେଲୁୟା। ତାହା କ'ଣ କରେ? ଏହା ପ୍ରହାର ବି କରେ, ଏହା ଆମକୁ ଆଉ ନିଜର ଭୁଲକୁ ମଧ୍ୟ ସଂଶୋଧନ କରିଥାଏ, ଆଉ ଆମକୁ ନିଜକୁ ନମ୍ର କରିଥାଏ, ଆଉ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସଦାବେଳେ ଆଗକୁ କଢ଼ାଇ ନେଇଥାଏ। ପ୍ରେଜ୍ ଲର୍ଡ। ହାଲେଲୁୟା। ଗୌରବ ପାଆନ୍ତୁ। ଆମେ ଦେଖୁଅଛୁ ଆଜି ଗୋଟେ ସୁନ୍ଦର ଏଇ ସହଭାଗିତା ଅଟେ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଅନେକ ଜାଗାରେ ସହଭାଗିତା କରନ୍ତି। ମୁଁ ଆଜି ସକାଳେ ଯେତେବେଳେ ଉଠିଲି, ଆଉ ମୁଁ ବ୍ରସ୍ ଫ୍ରସ୍ କଲି, ଗାଧେଇଲି, ତାପରେ ମୁଁ ଚିନ୍ତା କଲି ଯେ ଆଜି ତ ଆମର 3ଟାରେ ଉପାସନା ଅଛି, ମୁଁ ଟିକେ କେଉଁ ଜାଗାକୁ ହେଲେ ଯାଏ। ହାଲେଲୁୟା। ମୁଁ ସୁଯୋଗ ଖୋଜେ, ମୋତେ ଜଣେ ଦୁଇ ଜଣ ମିଳନ୍ତି କିମ୍ବା ମୁଁ କିଛି ବାକ୍ୟ ସେୟାର କରେ। ପ୍ରଭୁ ମୋତେ ଯେତିକି ଜ୍ଞାନ ଦେଇଛନ୍ତି ସେ ଜ୍ଞାନ ପ୍ରଭୁଙ୍କ ବାକ୍ୟ ଦ୍ୱାରା ହିଁ ହେଇଥାଏ। ହାଲେଲୁୟା। ଆଉ ମୁଁ ନାଜରିନ ଚର୍ଚ୍ଚକୁ ଆଜି ଯାଇଥିଲି, ଯେଉଁଟାକି ଆମର ବୁଲୁସୁଗର ଅଛି। ଗଲି, ବହୁତ ସୁନ୍ଦର ବିଷୟ। ଗାଡ଼ି ଗାଁ ସାଞ୍ଜଡ଼େ ଏସ୍କି ବୁଲେ ବିଷୟ ଆତେ, କିନ୍ତୁ ଏସର ବେଲା ତୁରି ବଜାଗଲା, ସେତେବେଳେ ସେଇ ତୁରି ତାର ସ୍ୱର ମିଳିଲା ନାହିଁ। ହାଲେଲୁୟା। ଆଉ ମୋତେ ବହୁତ ମାନେ ଇଏ ଲାଗୁଥିଲା, ଅତି ସୁନ୍ଦର ବିଷୟ, ଯଦି ମୋତେ ଟିକେ 2 ମିନିଟ୍ ସମୟ ଦିଅନ୍ତେ ଭଲ ହେଇଥାନ୍ତା ମୋତେ। କିନ୍ତୁ ପାଷ୍ଟର ଆଜ୍ଞା କହିଲେ, ସେଇଠିର ଆଜ୍ଞା, ଆଜି ଜଣେ ପାଳକ ଆଇଛନ୍ତି ଆଉ ଆପଣଙ୍କୁ ଆମେ ସମୟ ଦେଇପାରିବୁନି, ବରଂ ଗୀତ ଗୋଟେ ଗାଆନ୍ତୁ। ନିଶ୍ଚୟ ଆପଣ ଯାହା ଦେବେ ମୁଁ କରିବି, ମୁଁ କହିକି ଆସିନି। ହାଲେଲୁୟା। ଆଉ ନେକ୍ସଟରେ ନିଶ୍ଚୟ ଆସିବ ଆଉ ଆପଣଙ୍କୁ ସମୟ ଦେବୁ। ପ୍ରେଜ୍ ଲର୍ଡ। ଆଉ ମୁଁ ସେଇ ଜାଗାକୁ ଗଲି, ବହୁତ ସୁନ୍ଦର ଭାବରେ ପ୍ରେଜିଂ, ଉପାସନା, ପ୍ରାର୍ଥନା ସବୁ ହେଲା, କିନ୍ତୁ ଆଜିକାର ମେସେଜ ସେମାନଙ୍କ ପାଖରେ ନାହିଁ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆଉ ମୁଁ ସେଇଠି ମୁଁ ଗୋଟେ ପଦ ସେଇଠି ସେମାନଙ୍କୁ ପ୍ରକାଶ କଲି, ଯେତେବେଳେ ପାଳକ ଆଉ ଯେଉଁ ପାଳକ ସେଇଠିକୁ ଯାଇଥିଲେ, ସେ ପାଳକ କହିବା ପୂର୍ବରୁ ମୁଁ ଗୋଟେ ବିଷୟ କହିଲି। ମୁଁ ଏଇ ମଣ୍ଡଳୀକୁ ଆସିଲି, ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା, କାରଣ ଏଠାରେ ପ୍ରଭୁଙ୍କର ଉପସ୍ଥିତି। ପ୍ରେଜ୍ ଲର୍ଡ। ଯେତେବେଳେ ଜାକୁବ ନିଜ ଜ୍ଞାତି କୁଟୁମ୍ବକୁ ସେ କ'ଣ କରନ୍ତି? ଛାଡ଼ି ସେ ଯାଆନ୍ତି। ପ୍ରେଜ୍ ଲର୍ଡ। ସେ କାହାକୁ? ଏସକୁ ଛାଡ଼ି ସେ ଯାଆନ୍ତି। ଯେତେବେଳେ ସେ ଯାତ୍ରା କରୁଛନ୍ତି, ଗୋଟେ ପର୍ବତ ଚଢ଼ୁଛନ୍ତି, ସେଇ ଶିଖରରେ ସେ ଦିନେ ରାତ୍ର କ୍ଷେପଣ କରୁଛନ୍ତି। ସେଇ ସମୟରେ କ'ଣ ହେଇଛି ଘଟଣା? ସେଇ ସମୟରେ ସେ ଗୋଟେ ଦର୍ଶନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସ୍ୱର୍ଗ ଏବଂ ପୃଥିବୀରେ ଗୋଟେ ସିଡ଼ି ଲାଗିଅଛି। ହାଲେଲୁୟା। ଆଉ ସ୍ୱର୍ଗ ଏବଂ ପୃଥିବୀରେ ସିଡ଼ି ଲାଗିଅଛି। ସେତେବେଳେ ସେ ଦର୍ଶନ ଦେଖୁଛନ୍ତି, ସ୍ୱର୍ଗରୁ ଆଉ ଦୂତମାନେ ଆସୁଛନ୍ତି ଆଉ ଯାଉଛନ୍ତି। ପ୍ରେଜ୍ ଲର୍ଡ। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ସେ ଆଜ୍ଞା ଭାଇମାନଙ୍କୁ କହିଲି, ଅତି ସୁନ୍ଦର ଆଜି ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଏଠାରେ ଅଛି। ଏଠାର ପ୍ରେଜିଂ, ୱାର୍ସିପ୍, ପ୍ରାର୍ଥନା ସ୍ୱର୍ଗକୁ ଯାଉଅଛି ଆଉ ସ୍ୱର୍ଗଠୁ ଆଶୀର୍ବାଦ ଆସୁଅଛି। ପ୍ରେଜ୍ ଲର୍ଡ। ହାଲେଲୁୟା। ସେ ଆଜ୍ଞା ଆଉ କ'ଣ କହିବ, ସେଇ ମୋର ପଦ ହିଁ ଘୁଷିଲା, କିଛି ତାକୁ ଜଣା ନଥିଲା ହୁଏତ। ପ୍ରଭୁ କ୍ଷମା କରନ୍ତୁ ଆଉ ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ତ ଦେଖୁଛ ମୋର ପ୍ରିୟମାନେ, ମୁଁ ଗୋଟେ ଛୋଟିଆ ବିଷୟ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହୁଁଅଛି। ଏଠି ଲେଖା ହେଇଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ହାଲେଲୁୟା। ପ୍ରେଜ୍ ଲର୍ଡ। ଏଇ ଯେଉଁ ଆଜି ପ୍ରଭୁ ଭୋଜ ଉପାସନା, କମ୍ୟୁନିୟନ ଫେଲୋସିପ୍, ଭବିଷ୍ୟତ ବକ୍ତା କୁହନ୍ତି ଏଇଟା ଗୋଟେ ପବିତ୍ର ସହଭାଗିତା ଅଟେ। ହାଲେଲୁୟା। ଏହି ସହଭାଗିତା ସେମାନଙ୍କୁ କି ପ୍ରକାର ଭାବରେ ଆସିଥାଏ? ଅନେକ ଜଗତରେ ଅଛି, ଜାଗତିକ ସହଭାଗିତା ଅଛି, ଅନେକ କିଏ କିଏ ବଡ଼ ବଡ଼ ପାର୍ଟି, ମିଟିଂ, କୌଣସି ବିଷୟ କରନ୍ତି, କିନ୍ତୁ ଏଇ ସହଭାଗିତା ଏକ ବହୁମୂଲ୍ୟ ସହଭାଗିତା ଅଟେ। ହାଲେଲୁୟା। କାହିଁକି ନା ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ଶରୀରରେ ସହଭାଗିତା ସମ୍ପୂର୍ଣ୍ଣ ଧର୍ମ କିମ୍ବା ମନୁଷ୍ୟ ନିମନ୍ତେ ସିଦ୍ଧାନ୍ତ ନୁହେଁ। ହାଲେଲୁୟା। ଏଇଟା କୌଣସି ଜଣେ ଶିକ୍ଷା କରିଥିବା ଆଉ ସହଭାଗିତା ନୁହେଁ। ଏଇଟା କ'ଣ ଅଟେ? ଏହା ଉପରେ ନୁହେଁ। ପ୍ରକୃତ ସହଭାଗିତା କେବଳ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହୋଇଥାଏ। ହାଲେଲୁୟା। ଏଠି ଲେଖାଯାଇଛି, ଆମେ ଯେତେବେଳେ 7 ପଦ ପଢ଼ିଲୁ, ଶେଷ ଅଂଶଟା କ'ଣ ଲେଖାଯାଇଛି? ପୁଣି ତାହାଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରିଥିବା ସକାଶୁ ଆଜି ଏଇ ପ୍ରଭୁ ଭୋଜ ଉପାସନା ଆମେ ସହଭାଗିତା କରିଛୁ। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରେଜ୍ ଲର୍ଡ। ସେଥିପାଇଁ ଆଉ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? କିନ୍ତୁ ଯଦି ଆମେମାନେ ଆଲୋକରେ ଚାଲିବାକୁ ଯଦି ଆମେ ପ୍ରସ୍ତୁତ ହେବା, ଏ ଆଲୋକ କ'ଣ ଅଟେ? ଏଇ ଆଲୋକ କେହି ନୁହେଁ, ଏ ବାକ୍ୟ ଅଟେ। ପ୍ରେଜ୍ ଲର୍ଡ। ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ, ଆମକୁ ଯେପରି ଆଲୋକ, ଆମେମାନେ ଯେପରି ଆଲୋକ ଅଟୁ, ସେଥିପାଇଁ ସମସ୍ତେ ଆମେ ପରସ୍ପର ଆଲୋକ ସ୍ୱରୂପ ଆମେ ନିଜ ନିଜ ଭିତରେ ଆମେ ସହଭାଗିତାରେ ରହିବା। ହାଲେଲୁୟା। ପ୍ରେଜ୍ ଲର୍ଡ। ଏବଂ ତାହାଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଆମ୍ଭେ ବାକ୍ୟର ପ୍ରକାଶନ ଆଲୋକରେ ରହିବା ସହିତ ରକ୍ତ ଆମକୁ ପରିଷ୍କାର କରିଥାଏ। ହାଲେଲୁୟା। ପ୍ରେଜ୍ ଲର୍ଡ। ଆଲୋକ ବୋଲି ଆପଣମାନେ କ'ଣ ବୁଝୁଛନ୍ତି? ଏବେ ଦେଖନ୍ତୁ, ଆମମାନଙ୍କୁ ବାକ୍ୟ ଆମେ ଶୁଣୁଛୁ, ପଢ଼ୁଛୁ, ଆଉ ସଦାବେଳେ ଆମେ ସେ ବାକ୍ୟକୁ ଷ୍ଟଡି କରୁଛୁ। ଯେତେବେଳେ ସେଇଠିର ପ୍ରକାଶନ ଆମେ ପାଉଛୁ ନା, ତାହା ଆମମାନଙ୍କୁ ଆଲୋକ ସ୍ୱରୂପ। ପ୍ରେଜ୍ ଲର୍ଡ। ଯେଉଁଟା ଆମ ମନରେ ଦ୍ୱନ୍ଦ୍ୱ ଥିଲା, ମନରେ ଗୋଟେ ମାନେ ଏଇଟା ଏମିତି ହବ କି, କେମିତି ହବ, ଏଇଟା କ'ଣ ବିଷୟ, କି ପ୍ରକାର ଭାବରେ, ଯେତେବେଳେ ପ୍ରକାଶନ ତାହାଠାରେ ମିଳିଥାଏ, ଅର୍ଥାତ ଅନ୍ଧାର ଥିବା ଜାଗାରେ ଯେତେବେଳେ ପ୍ରଦୀପ ଜଳାଯାଏ, ସେ ଆଲୋକ କ'ଣ କରିଥାଏ? ସମ୍ପୂର୍ଣ୍ଣ ଅନ୍ଧାରକୁ ସେ ବିନଷ୍ଟ କରିଥାଏ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇ ଅନ୍ଧାର ହେଉଛି ଆମମାନଙ୍କର ଅବିଶ୍ୱାସ, ଏଇ ଅନ୍ଧାର ହେଉଛି ଆମମାନଙ୍କ ଦୁର୍ବଳତା, ଏଇ ଅନ୍ଧାର ହେଉଛି ଆମମାନଙ୍କୁ ବାକ୍ୟରୁ ଦୂରୀକୃତ କରିବା। କିନ୍ତୁ ଯେତେବେଳେ ଆମେ ବାକ୍ୟ ଦ୍ୱାରା ବିଶ୍ୱସ୍ତ ଭାବରେ ରହିବା, ସେଇ ବାକ୍ୟ ଆମମାନଙ୍କୁ ଆଲୋକ ସ୍ୱରୂପ ତାହା ଆମମାନଙ୍କୁ ଜଣାଇଥାଏ। ପ୍ରେଜ୍ ଲର୍ଡ, ହାଲେଲୁୟା। ସେଥିପାଇଁ ସେ କହୁଛନ୍ତି, ଆଉ ତାହାଙ୍କ ରକ୍ତ ଦ୍ୱାରା ଆମେମାନେ ବାକ୍ୟର ପ୍ରକାଶନର ଆଲୋକରେ ରହିବା ସହିତ ରକ୍ତ ଆମକୁ ପରିଷ୍କାର କରିଥାଏ। ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରକାଶନ ବାକ୍ୟ ତାହା ହିଁ ଅଟେ ମୋର ପ୍ରିୟମାନେ। ଅନେକ ଆମେମାନେ ଆତ୍ମିକ ଅର୍ଥ ପ୍ରକାଶ କରିଥାଉ, କିନ୍ତୁ ଗୋଟେ ହିଁ ଆତ୍ମିକ ଅର୍ଥ ଯାହାକି କେବେ ବି ଭୁଲ ହେବ ନାହିଁ, ତାହା ହେଉଛି ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ପ୍ରକାଶ ହେଇଥିବା ବାକ୍ୟ। ହାଲେଲୁୟା, ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଆମମାନଙ୍କ ପାଖରେ ତାହା ଆମମାନଙ୍କୁ ନିତାନ୍ତ ଜାଣିବା ଦରକାର ଅଛି। ଶେଷ ସମୟରେ ଆମେମାନେ ଆଉ ବିତି ଯାଉଅଛୁ, ଏଇ ସମୟମାନଙ୍କରେ ଆମେ ରହୁଅଛୁ ମୋର ପ୍ରିୟମାନେ। ତ ସହଭାଗିତା ଗୋଟେ ଏପ୍ରକାର ସହଭାଗିତା, ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରକୃତ ସହଭାଗିତା କେବଳ ସାମାଜିକ ନୁହେଁ। ହାଲେଲୁୟା। ଏଇଟା ଆମମାନଙ୍କ ଚିନ୍ତାଧାରା ନୁହେଁ। ଏହା କ'ଣ? ଏହା ରକ୍ତ ମଧ୍ୟରେ ଧାର୍ମିକତାର ଏକତା। ହାଲେଲୁୟା। ପ୍ରଭୁଙ୍କ ରକ୍ତର ଧାର୍ମିକତାର ଏକତା। ଆଉ ଯେତେବେଳେ ଆମେ ପରସ୍ପରକୁ ଆଚ୍ଛାଦିତ କରିବା, ପରସ୍ପରକୁ ଆମେ କ'ଣ କରିବା, ଆଚ୍ଛାଦିତ କରୁଥିବା ରକ୍ତକୁ ଚିହ୍ନିପାରୁ, ସେତେବେଳେ ବିଭାଜନ ବା ଈର୍ଷା ବା ସମ୍ପ୍ରଦାୟ ବା କୌଣସି ରାଗର ସହିଂସା ଆମର ନଥାଏ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇ ରକ୍ତର ନିଗୁଢ଼ ବିଷୟ ଆମେ ଯେତେବେଳେ ଜାଣିଥାଉ, ଆମ ପାଖରେ ସହଭାଗିତା କରିବା ସମୟରେ ଆମେମାନେ କ'ଣ କରିଥାଉ? ଜଣକୁ ଆମେ ଘୃଣା କରିନଥାଉ। ପ୍ରେଜ୍ ଲର୍ଡ। ଜଣକୁ ଆମେ କେବେ ବି ଈର୍ଷା ମନୋଭାବରେ ଦେଖିନଥାଉ, ଜଣକୁ ଆମେ କେବେ ବି ମନରେ ତାକୁ ଦୁଃଖ ଦେଇନଥାଉ, କାରଣ ଏଇ ରକ୍ତ ଆମ ସମସ୍ତଙ୍କ ପାଖରେ ଅଛି। ପ୍ରେଜ୍ ଲର୍ଡ। ମୋ ପାଖରେ ଅଛି, ସୁଧାଂଶୁ ଭାଇ ପାଖରେ ଅଛି, ପିଲୁ ବାବୁ ପାଖରେ, ସମସ୍ତଙ୍କ ପାଖରେ ଆମର ସେଇ ରକ୍ତ ଅଛି। ପ୍ରେଜ୍ ଲର୍ଡ। ଏଇ ପ୍ରକାଶନ ବାକ୍ୟ ଆମ ପାଖରେ ଅଛି। ବର୍ତ୍ତମାନ ଆମେମାନେ ଦେଖିବା ପ୍ରଭୁ ଭୋଜ ଏକ ରୀତିନୀତି ନୁହେଁ। ପ୍ରେଜ୍ ଲର୍ଡ। କ'ଣ ଅଟେ? ପ୍ରଭୁ ଭୋଜ କୌଣସି ରୀତିନୀତି ନୁହେଁ। ଏଇଟା ରୀତି କିମ୍ବା ନୀତି ନୁହେଁ, କିନ୍ତୁ ଏହା ଏକ ଶରୀର ଏବଂ ରକ୍ତରେ ଆମର ସହଭାଗିତାର ଏକ ସ୍ମରଣୀୟ ଚିହ୍ନ ଅଟେ। ହାଲେଲୁୟା। ପ୍ରେଜ୍ ଲର୍ଡ। କ'ଣ ଅଟେ ଏଇଟା? ଏଇଟା ଗୋଟେ ସ୍ମରଣୀୟ ଚିହ୍ନ ଅଟେ। ପ୍ରେଜ୍ ଲର୍ଡ। କେମିତି ଭାଇ? ଆମେ ଯଦି ପଢ଼ିବା ଯାତ୍ରା ପୁସ୍ତକ 12 ପର୍ବ, ସେଇଟା ବହୁତ ଥର ଆମେ ପଢ଼ିଅଛୁ। ସେଇଟା କ'ଣ ଲେଖା ହେଇଛି? ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କ'ଣ କଲେ? ଗୋଟେ ଆଦେଶ ଦେଲେ। ହାଲେଲୁୟା। ଆଉ ସେମାନଙ୍କ ପାଇଁ ଗୋଟେ ଚିହ୍ନ ହେଲା, ତୁମେ କ'ଣ କରିବ? ଗୋଟେ ମେଷ ବଳି ଦେବ। 11 ପର୍ବ ନା 12 ପର୍ବ? 11 ପର୍ବ ନା 12 ପର୍ବ ନାଇଁ କି? ମେଷ ବଳି ଦେବ, ସେଇ ମେଷର ରକ୍ତ ନେଇ ନିଜ ନିଜ ଗୃହର ବାଜୁବନ୍ଧରେ ଲଗାଇବ। ହାଲେଲୁୟା। ଦେଖନ୍ତୁ, ଏଇ ଚିହ୍ନ, ଏଇ ଟୋକେନ୍, ଏଇ ଚିହ୍ନକୁ ଆମକୁ ନେବାକୁ ପଡ଼ିଥିଲା, ସେମାନଙ୍କ ମାଧ୍ୟମରେ ଆମେ ତାହା ପାଇଥିଲୁ। କିନ୍ତୁ ସେହି ସବୁ ବିଷୟର ଆମମାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଦେଶ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧର ସପ୍ରମାଣେ ଆମେ ତାହା ଆଜି ସହଭାଗିତା ପାଇଅଛୁ। ହାଲେଲୁୟା। ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହା ସ୍ମରଣୀୟ ଅଟେ। ଆଉ ଆମେମାନେ ଯଜ୍ଞ ଭାବିବାରେ ସହଭାଗିତା ଗ୍ରହଣ କରିବା ହେଉଛି ଶରୀରକୁ ଚିହ୍ନିବା। ହାଲେଲୁୟା। ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ସେମାନଙ୍କୁ ଆଦେଶ ଦିଆଯାଇଥିଲା କ'ଣ କରିବ? ନିଜ ନିଜ ଘରେ ତମେ ଗୋଟେ ଗୋଟେ ମେଷ ବଳି ଦେବ, ଆଉ ତାହାର ରକ୍ତ ନିଜ ନିଜ ଗୃହରେ ଲଗାଇବ। ପ୍ରେଜ୍ ଲର୍ଡ। ସେଇ ମେଷର ନିଦର୍ଶନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଆମେ ସେଇ ମେଷ ବଳି ଦେଇଥିବା ସେଇ ରକ୍ତରୁ ଚିହ୍ନକୁ ଆମେ ନେଇଅଛୁ ଏବଂ ନିଜ ନିଜ ହୃଦୟରେ ତାହା ଚିହ୍ନ ସଦୃଶ ଆମେ ଗ୍ରହଣ କରିଅଛୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଆମେ ଗୋଟେ ବିଷୟ ପଢ଼ିବା କି ଏଭ୍ରି ପୁସ୍ତକରେ ଗୋଟେ ବିଷୟ ଲେଖାଯାଏ। ଆଉ ମୁଁ କାଲି ରାତିରେ ମୁଁ ଏ ବିଷୟ ପଢ଼ିଲା ବେଳେ ମୁଁ ଗୋଟେ ଚିନ୍ତିତ ହେଉଥିଲି, ତାହେଲେ ଆମମାନଙ୍କ ପାଇଁ ଯେଉଁ ପୁରାତନ କାଳରେ ଯେଉଁ ନିୟମ ନୀତି ପରମ୍ପରା ସବୁ ବିଷୟ ଥିଲା, ତାହା ଆମମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ସଦୃଶ ଥିଲା। ହାଲେଲୁୟା। ପ୍ରେଜ୍ ଲର୍ଡ। ପ୍ରଭୁ ତାହା ବ୍ୟବସ୍ଥା ଦ୍ୱାରା ସେଇ ପ୍ରକାର ପାଳନୀୟ ହେଉ ବୋଲି ପ୍ରଭୁ ଚାହିଁଲେ ନାହିଁ। ଆସନ୍ତୁ ପଢ଼ିବା ଏବ୍ରୀ ପୁସ୍ତକ 10 ପର୍ବ ତାର 1 ପଦ ଟିକେ ପଢ଼ନ୍ତୁ ଭାଇ। କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ହାଲେଲୁୟା। ଦେଖନ୍ତୁ, ଏଇଟା ଯେଉଁ ପୁରାତନ କାଳର ଘଟଣା, ସେଇଟା ଗୋଟେ ଆମମାନଙ୍କ ପାଇଁ ଛାୟା ସଦୃଶ ହେଲା। ସେଟା କେବେ ବି ଖାୟା ହେଇପାରିବ ନାହିଁ। ପ୍ରେଜ୍ ଲର୍ଡ। ତାହା ଆମେ କାୟାରେ କେମିତି ପାଇପାରିବା? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶବିଦ୍ଧ ହେଇ ସେଇ ରକ୍ତକୁ ଆମେ ଗ୍ରହଣ କରିବା ଦ୍ୱାରା ସେ ଯେ ଉଦ୍ଧାରକର୍ତ୍ତା, ଏଇଟା ବିଶ୍ୱାସ ଆମେ ଯେତେବେଳେ ଗ୍ରହଣ କରିବା, ସେଇ ମେଷ କିଏ ତାହା ଆମେ ଜାଣିପାରିବା। ହାଲେଲୁୟା। ସେଇ ମେଷ କହି କେହି ନୁହନ୍ତି ମୋର ପ୍ରିୟମାନେ, ସେଇ ମେଷ ସ୍ୱୟଂ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ପ୍ରେଜ୍ ଲର୍ଡ। ହଁ, ତାପରେ ପଢ଼ ଭାଇ। ହଁ, ଯଦି ପାରିଥାନ୍ତା, ତେବେ ଉପାସକମାନେ ଥରେ ସୂଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେଇ ସବୁ ବଳିର ଉତ୍ସର୍ଗ କଣ ନିବୃତ୍ତ ହୋଇନଥାନ୍ତା? କିନ୍ତୁ ସେଇ ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। ହାଲେଲୁୟା। ପୁରା କାଳରେ କେମିତି ହେଉଥିଲା? ସେମାନେ ବର୍ଷକୁ ଥରେ ମେଷ ନେଇକି ସେମାନେ ବଳି ଦେଉଥିଲେ। ଯାଜକ ତାହା ନେଇକି ସେ 7 ଥର ତାହା ଆଙ୍ଗୁଠିରେ ବୁଡ଼ାଇକି ତାହା ଛିଞ୍ଚି ଦେଇଥାଏ, କିମ୍ବା ସେ ଯେତେବେଳେ ସେଇ ବଳି ଦେବା ପୂର୍ବରୁ ସେ କ'ଣ କରିଥାଏ? ସେ ମେଷ ଉପରେ ନିଜର ସକଳ ପାପ ହସ୍ତ ଦେଇ ସ୍ୱୀକାର କରିଥାଏ। ହାଲେଲୁୟା। ଏଇଟା କ'ଣ କରିଥାଏ? ଏଇ ପାପ ଯେଉଁ ବଳି ଉତ୍ସର୍ଗ କରାଗଲା, ସେଇ ପାପ ବର୍ଷକୁ ବର୍ଷ ଆମମାନଙ୍କୁ ପୁନର୍ବାର କରିବାକୁ ପଡ଼ୁଥିଲା, ସେଇ ବଳିକୁ ଦେବାକୁ ପଡ଼ୁଥିଲା। କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ଏକାଥରେ ଗୋଟେ ସେକେଣ୍ଡରେ ସବୁ ସମାପ୍ତ କଲେ। ହାଲେଲୁୟା। ଆମେ ପଢ଼ିବା, ଏଇଟା ବଢ଼ିଆ ପଦ, ଆପଣମାନେ ଘରକୁ ଯାଇକି ପଢ଼ିବେ। ଅତି ସୁନ୍ଦର ଭାବରେ ଏଠି ଲେଖାଯାଇଅଛି, ପ୍ରଭୁ ଆମ ପାଇଁ କାହିଁ କ୍ରୁଶବିଦ୍ଧ ହେଲେ, ଆମମାନଙ୍କୁ ଏଇ ସହଭାଗିତା ଆଜି କାହିଁକି ଦେଲେ, ସେଇ ରକ୍ତ ଆମମାନଙ୍କୁ କ'ଣ ଦରକାର ଥିଲା, ଆମମାନଙ୍କୁ ପ୍ରଭୁ ଆମ ସେ କ୍ରୁଶରେ ହତ ହେବାର ଉଦ୍ଦେଶ୍ୟ କ'ଣ ଥିଲା, ସମ୍ପୂର୍ଣ୍ଣ ଏବ୍ରୀ ଚିଠିରେ ତାହା ଲେଖାଯାଇଅଛି। ପ୍ରେଜ୍ ଲର୍ଡ। ହଁ, ତାପରେ ପଢ଼ ଭାଇ। ହଁ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ହାଲେଲୁୟା। ବୃଷ ଏବଂ ଛାଗର ରକ୍ତ କେବେ ପାପ ହରଣ କରିପାରେ ନାହିଁ। ପ୍ରେଜ୍ ଲର୍ଡ। ଯେତେବେଳେ ଆମେ ଆଲୋକ ପାଇଲୁ, ସେତେବେଳେ ଆମେ ଜାଣିପାରିଲୁ ଯେ ସେଇ ମେଷ ସ୍ୱୟଂ ପ୍ରଭୁ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ସେଇ ମେଷର ନିଦର୍ଶନ ସ୍ୱୟଂ ନିଜେ ଉତ୍ସର୍ଗ କଲେ। ପ୍ରେଜ୍ ଲର୍ଡ। ଏଇ ପାପ କାରଣ ମୋଚନ କରିପାରେ ନାହିଁ, ବୃଷ ଏବଂ ଛାଗର ରକ୍ତ କେବେ ମୋଚନ କରିପାରେ ନାହିଁ। କିନ୍ତୁ ହେଲେ ମଧ୍ୟ ସେମାନେ ବର୍ଷକୁ ବର୍ଷ କରୁଥିଲେ। ତାପରେ ପଢ଼ ଭାଇ। ହଁ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ତୁମେ ମୋତେ ଏକ ଶରୀର ପ୍ରସ୍ତୁତ କଲ। ଓ ହଁ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି। ହାଲେଲୁୟା। ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି। 26 ପର୍ବ, ମାଥ୍ୟୁ ପୁସ୍ତକ 26 ପର୍ବ, ହୁଏତ ତାର 41 ପଦ ନା 42 ପଦ ଲେଖାଯାଏ। ପ୍ରଭୁ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଛନ୍ତି ମୋର ପ୍ରିୟମାନେ, ସେତେବେଳେ ସେ କହୁଛନ୍ତି, ଏଇ ପାନ ପାତ୍ର ମୋ ଠାରୁ ଘୁଞ୍ଚି ଯାଉ। ହାଲେଲୁୟା। ପ୍ରଭୁ, ତମେ ଯଦି ଇଚ୍ଛା କରୁଛ ମୁଁ ମୃତ୍ୟୁବରଣ ହେବା ପାଇଁ, ହେଇଯିବି, କିଛି ଅସୁବିଧା ନାହିଁ। ପ୍ରେଜ୍ ଲର୍ଡ। ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ଶାରୀରିକ ଭାବରେ, ଶରୀରରେ ଭାବରେ ପ୍ରାର୍ଥନା କରୁଥିଲେ। କିନ୍ତୁ ଯେତେବେଳେ ତାହାଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେତେବେଳେ ସେ ନିଜକୁ ସ୍ୱୀକାର କଲେ। ପ୍ରେଜ୍ ଲର୍ଡ। ନିଜକୁ ଉତ୍ସର୍ଗ କଲେ, ନିଜକୁ ଆମ ପାଇଁ ବଳୀକୃତ ହେବା ନିମନ୍ତେ। ସେ ମେଷ, ଯେଉଁ ମେଷ କି ବଳି ଦିଆଯାଉଥିଲା ପୁରାତନ କାଳ, ଯେଉଁଟାକି ଆମକୁ ଛାୟା ସଦୃଶ, ସେଇ ଛାୟା ଆଜି କାୟାରେ ପରିଣତ ହେଇଛି। ସେଇ କାୟା ସ୍ୱୟଂ କେହି ନୁହନ୍ତି, ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ପ୍ରେଜ୍ ଲର୍ଡ। ହାଲେଲୁୟା। ମୋତେ ତ ବହୁତ ଚିନ୍ତା ଲାଗେ। କାଲି ଅଚାନକ ଦୁଇ ଜଣ ମୋ ପାଖକୁ ଆସିଲେ, ଏମିତି ବୁଲୁଥିଲୁ, ସେ ଆସି ମୋତେ କହିଲେ, ଭାଇ, ତମର ଡକ୍ଟ୍ରିନାଲ ତ ଅଲଗା, ତମେ ଅନଲି ଜିଜେସ୍, ତମେ କହିବ କି ଯୀଶୁ ଯେତେବେଳେ, ସଦାପ୍ରଭୁ ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ସେତେବେଳେ ମନୁଷ୍ୟ ଜଣେ ଥିଲେ ନା ଦି ଜଣ ଥିଲେ? ପ୍ରେଜ୍ ଲର୍ଡ। ମୁଁ କହିଲି, ମନୁଷ୍ୟ ଜୀବିତ ଥିଲେ କି ନାହିଁ ବୋଲି ସେ କହିଲେ ମୋତେ। ମୁଁ କହିଲି, ଭାଇ ଦେଖନ୍ତୁ, ମନୁଷ୍ୟ ତ କେବେ ଜୀବିତ ନଥିଲେ, କାହିଁକି ତା ପ୍ରଭୁ ତାହାଙ୍କୁ ଧୂଳି ଦ୍ୱାରା ନିର୍ମାଣ କରିଥିଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ତାଙ୍କୁ ନାସିକା ରନ୍ଧ୍ରରେ ଫୁଙ୍କ ଦେଇକି ତାକୁ ଜୀବିତ କଲେ, ସେତେବେଳେ ସେ ଜୀବିତ ପ୍ରାଣୀ ହେଲେ। ହାଲେଲୁୟା। ପ୍ରେଜ୍ ଲର୍ଡ। ହଁ, ତାହେଲେ ଦେଖ, ଏଇଟା କ'ଣ ହେଲା? ଶରୀର ମରିଗଲା, ଜୀବନ ପ୍ରଭୁଙ୍କ ପାଖକୁ ଚାଲିଗଲା। ହାଲେଲୁୟା। ପ୍ରେଜ୍ ଲର୍ଡ। ତାପରେ ମୁଁ କହିଲି, ଏଇଟା ତୁମେ ଜାଣିନ କି ଆଇବ ପୁସ୍ତକ ଲେଖାଯାଇଛି କ'ଣ? ମୃତ୍ତିକା ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆତ୍ମାଦାତା ଆତ୍ମା ଆତ୍ମାଙ୍କ ନିକଟକୁ ଫେରିଯିବ। ଏଇ ଆତ୍ମା ଯେଉଁଟା ଆମ ପାଖରେ ଅଛି, ଏଇ ଆତ୍ମା ତାଙ୍କ ପାଖକୁ ଫେରିଯିବ। ହାଲେଲୁୟା। ତାପରେ ଆମେ କଥା ମୁଁ କାହିଁକି ଏଇଟା କହୁଛି ବୋଲେ, ଆଜି ମେସେଜକୁ ମାନେ ବାଇବଲକୁ ଭଲ ଭାବରେ ନ ଜାଣି ନିଜ ଜ୍ଞାନକୁ ଲଗାଇବା ଲୋକମାନେ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ଛାୟାକୁ ଦେଖିକି ଏଇଟା ସେ ବୋଲି ଆବୁଡ଼ିକି ଧରିଛନ୍ତି। Praise Lord, hallelujah. ତାପରେ ମୁଁ ତାକୁ ମୋତେ ଟିକେ ମାଇଣ୍ଡ ଷ୍ଟ୍ରାଇକ୍ ହେଇଗଲା। ମୋତେ ଅନଲି ଜିଜେସ୍ କହିଲେ ମାନେ ମୁଁ ତାକୁ ଧରିଲି, ଭାଇ ଠିକ୍ ଅଛି, ମୁଁ ତୁମର ପ୍ରଶ୍ନର ଉତ୍ତର ଦେଲି, ଠିକ୍ ନା? ହଁ ଠିକ୍। ଏବେ ମୋର ଉତ୍ତର ଦିଅ। ମୁଁ ସେମାନଙ୍କୁ କହିଲି, ଆଚ୍ଛା ମୋତେ ଅନଲି ଜିଜେସ୍ କହିଲ, ଯୀଶୁ ଏକମାତ୍ର ବୋଲି ବାଇବଲ ପ୍ରମାଣ କରେ ଏବଂ ଆମେ ବିଶ୍ୱାସ କରୁ, ତାହା ବାଇବଲ ସଦୃଶ। ହାଲେଲୁୟା। ତୁମେ ବିଶ୍ୱାସ କରୁଛ? ହଁ। ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପରମେଶ୍ୱର ଏକମାତ୍ର ପରମେଶ୍ୱର, ଏହା ତୁମେ କ'ଣ କର, ନିଜ ନିଜ ସନ୍ତାନମାନଙ୍କୁ ଶିକ୍ଷା ଦିଅ। Praise Lord. ସେତେବେଳେ ସେ ଜଣେ କହୁଛି ନାଇଁ ସେ ତ୍ରିବିଧ, ତ୍ରିତ। ମୋତେ ବାଇବଲରେ ଦେଖା ତ୍ରିତ ବୋଲି କେଉଁ ଜାଗାରେ ଲେଖାଯାଇଛି? ନାଇଁ ସେ ତିନି ଏକ ପରମେଶ୍ୱର। ଭାଇ ତୁମେ କି ପ୍ରକାର ମିଶାଣ ଜାଣିଛ ମୁଁ ଜାଣିପାରୁନି। ତିନିଟା ମିଶାଇଲେ ଏକ ହେବ, ସେଇଟା ମୁଁ ଜାଣିପାରୁନି। ହାଲେଲୁୟା। ହଉ ଠିକ୍ ଅଛି, ତୁମେ ତିନି ଜଣ କହୁଛ, ମୋତେ ତିନି ଜଣର ନାଁ ଯାକ କାଲି ମୋତେ କହିବ। ଯଦି ତୁମେ ଜାଣୁନ, ନିଜ ନିଜ ଗୁରୁମାନଙ୍କୁ ତୁମେ ପଚାରିବ। Praise Lord, hallelujah. ମୁଁ କହିଲି ସେମାନଙ୍କୁ ନିଜ ନିଜ ଗୁରୁମାନଙ୍କୁ ପଚାରନ୍ତୁ ଆଜ୍ଞା, ମୋତେ କହିବେ କ'ଣ ନା ତିନି ଜଣ, ହୁଏତ ପିତା, ପୁତ୍ର, ପବିତ୍ରାତ୍ମା, ଏଇ ତିନି ଜଣକୁ କହୁଛ। କିନ୍ତୁ ମୁଁ କହୁଛି ଏଇ ପିତା ଯିହୋବା ପରମେଶ୍ୱର, ସେ ପୁତ୍ର ହେଇ ମାଥ୍ୟୁ ପୁସ୍ତକ 1:21 ଜନ୍ମଗ୍ରହଣ କଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଉ ସେଇ କ'ଣ କଲେ, ଏଇ ପୁତ୍ର ଯେତେବେଳେ ସ୍ୱର୍ଗାରୋହଣ କଲେ, ଯୋହନ 12:26 ସେ ପବିତ୍ରାତ୍ମା ରୂପରେ କାର୍ଯ୍ୟ କରୁଛନ୍ତି ଏବେ ଆମ ସହିତ। ହାଲେଲୁୟା। ହେଲେ ଏଇ ପିତା କିଏ ଥିଲେ? ସେ ଯୀଶୁ। ପୁତ୍ର କିଏ ଥିଲେ? ସେ ଯୀଶୁ। ପବିତ୍ରାତ୍ମା କିଏ ଥିଲେ? ସେଇ ଯୀଶୁ। ସେଥିପାଇଁ ଆମେ ତାଙ୍କର ତିନି ଥରର ସେବା କାର୍ଯ୍ୟ ଦେଖୁଅଛୁ, କିନ୍ତୁ ତିନି ଜଣକୁ ଆମେ ଦେଖୁନୁ। Hallelujah, praise Lord, praise Lord. ହଁ, ଆମେ ପ୍ରଭୁଙ୍କୁ ପିତା ବି କହିବୁ, ପରମେଶ୍ୱର କହିବୁ, ଈଶ୍ୱର କହିବୁ, ରାଜାମାନଙ୍କର ରାଜା, ଗୁରୁମାନଙ୍କର ଗୁରୁ, ଦେବମାନଙ୍କର ଦେବ ବି କହିବୁ, କିନ୍ତୁ ତାହା ତାଙ୍କର ନାମ ନୁହେଁ। Praise Lord, hallelujah. ସେମାନେ ଚୁପ୍। ମୁଁ କହିଲି ମୁଁ ଛାଡ଼ିବି ନାହିଁ, ଏହା ନିଶ୍ଚୟ ଡିସ୍କସନ୍ ହେବ। ଭାଇ ମୋତେ ଅନଲି ଜିଜେସ୍ କହିଛ, ତାହା ଡକ୍ଟ୍ରିନାଲି ନା ବାହାରେ, ତାହା ଆମକୁ ପ୍ରକାଶ କରିବାକୁ ପଡ଼ିବ। Praise Lord, hallelujah. ମୁଁ ସେଥିରେ ମୁଁ ସେ ଭାଇମାନଙ୍କୁ ମୁଁ କୌଣସି ରାଗରେ କହିନି କି କୌଣସି ଘୃଣା ମନୋଭାବରେ କହିନି। ମୁଁ ସେମାନଙ୍କୁ କହିଲି ଦେଖନ୍ତୁ, ଆମମାନଙ୍କର ଚିନ୍ତା ଯେଉଁ ଛାୟା ସଦୃଶ ମନତା ଥିଲା, ସେ ଛାୟା ଯେ କାୟାରେ ପରିଣତ ହେଇଛି, ଏହି ବିଷୟକୁ ସେମାନେ ଆଜି ବୁଝିପାରିନାହାନ୍ତି। ହାଲେଲୁୟା। ସେ କ'ଣ କଲେ, ଆମେ ଯଦି ସେ ଛାୟା କ'ଣ, ତାହା କି ପ୍ରକାର ଭାବରେ କାୟା ହେଲା, ଆମେ ଟିକେ ଗୋଟେ ମିନିଟ୍ ଦେଖିବା। ଯୋହନ ପୁସ୍ତକ 1:1। ଟାଇମ୍ ହେଲା, ମୁଁ ସମାପ୍ତ କରିବି, କିଛି ବ୍ୟସ୍ତ ନାହିଁ। ଯୋହନ, ହଁ ଓକେ, ହାଲେଲୁୟା। ଆଦ୍ୟରେ କ'ଣ ଥିଲା ଭାଇ? ବାକ୍ୟ ଥିଲା। ଏଇ ବାକ୍ୟ କାହା ସହିତ ଥିଲା? ପରମେଶ୍ୱର ସହିତ ଥିଲା। ସେହି ବାକ୍ୟ ସ୍ୱୟଂ ପରମେଶ୍ୱର ଥିଲେ। Hallelujah, praise Lord. Pilu ବାବୁ ଏବେ ବାହାରେ ଅଛନ୍ତି, ସେ କବାଟ ଖୋଲିବାକୁ ସେ ଠକ୍ ଠକ୍ କରୁଛନ୍ତି। ଯେତେବେଳେ ସେ କହିବେ ଆଜ୍ଞା ମୁଁ ଆସିଲି, ମୁଁ ତାର ସ୍ୱରରୁ ଜାଣିପାରିଲି ସେ ପିଲୁ ଅଛନ୍ତି। ହାଲେଲୁୟା। ଯେତେବେଳେ ମୁଁ କବାଟ ଖୋଲୁଅଛି, ସ୍ୱୟଂ ସେ ପିଲୁ ପାଖରୁ ହିଁ ସ୍ୱର ସେଟା ବାହାରୁଥିଲା, ସ୍ୱୟଂ ସେ ଏକ ଅଟନ୍ତି। ହାଲେଲୁୟା। ନା ତିନି ଅଛନ୍ତି? Praise Lord, praise Lord. ଦେଖନ୍ତୁ, ଏଇ ଆଲୋକ ଆଜି ଲୋକଙ୍କ ଆଗରେ ପ୍ରକାଶ ହେଇନାହିଁ। Praise Lord. ଆମେ ଘୃଣା କରିବାର ନାହିଁ। ସେ ଭାଇମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମୟ ଅନୁଗ୍ରହ ଯୁଗ ସମାପ୍ତ ହେଇନି, ଏହି ସମୟରେ ତାହା ପରିପ୍ରକାଶ ହେବା ଦରକାର ଅଛି। Praise Lord, hallelujah. ସେଥିପାଇଁ ଏ ସହଭାଗିତା ଗୋଟେ ଏ ପ୍ରକାର ଗୋଟେ ମୋର ପ୍ରିୟମାନେ, ଏଇ ଯେଉଁ ବ୍ୟବସ୍ଥା ଆମମାନଙ୍କ ପାଇଁ ଛାୟା ସଦୃଶ ଥିଲା, ସ୍ୱୟଂ ସେଇ ବ୍ୟବସ୍ଥାର ମୂଳ କାରଣ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆମ ଆଗରେ ଆଜି ପ୍ରକାଶ ହେଇଛନ୍ତି। Praise Lord. ଆପଣମାନେ ଏଭ୍ରି ପୁସ୍ତକ ଏଇ 10 ପର୍ବ କମ୍ପ୍ଲିଟଲି ଘରକୁ ଯାଇକି ପଢ଼ନ୍ତୁ। ସେ କ'ଣ କଲେ, ଆମ ପାଇଁ ବଳି ସ୍ୱରୂପ ନିଜକୁ ଉତ୍ସର୍ଗ କଲେ। ଠିକ୍, ଆମେ ପଢ଼ିବା ତାର 7 ପଦ ପଢ଼ ଭାଇ। ସେତେବେଳେ ମୁଁ କହିଲି, ହେ ପରମେଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। Hallelujah, praise Lord. ପ୍ରଭୁଙ୍କ ପଛରେ ବହୁତ ଲୋକ ଯାଉଥିଲେ ନାଇଁ କି? ସମସ୍ତେ ଖାଲି ଖାଇବାକୁ ଯାଉଥିଲେ କି? ସମସ୍ତେ କେବଳ ବାକ୍ୟ ଶୁଣିବା ପାଇଁ ଯାଉଥିଲେ? ନାଇଁ, ପ୍ରତ୍ୟେକ କଥାକୁ ଧରିବା ପାଇଁ ଯାଉଥିଲେ। ହାଲେଲୁୟା। ପ୍ରଭୁ ପାଇଁ ସେଥିପାଇଁ କହିଲେ, ହେ ପିଥ, ମୁଁ ତୁମ ପାଇଁ ସବୁ ସ୍ୱର୍ଗର ବିଷୟକୁ ଦେଖାଇଦେଲେ। ବାସ୍, ସେ ଯଦି କହିଥାନ୍ତେ ମୁଁ ପୁରା ଆସିଛି ବୋଲି କହିଥିଲେ, କିଏ ବି ତାଙ୍କୁ ଗ୍ରହଣ କରିନଥାନ୍ତେ। ପ୍ରେଜ୍ ଲର୍ଡ। ୟାନି କି 12 ଜଣ ମଧ୍ୟ ତାଙ୍କ ପଛରେ ଯାଇନଥାନ୍ତେ। ପ୍ରଭୁ କାହିଁକି ନିଜକୁ ଗୁପ୍ତ ରଖି ସ୍ୱର୍ଗ ଆଡ଼େ ସେ ଉଦୃଷ୍ଟି କରାଇଲେ? କାହିଁ ସେ ସ୍ୱର୍ଗର ସେଇ ପରମେଶ୍ୱର ସ୍ୱୟଂ ନିଜେ ଏଇ ଜଗତକୁ ଆସିଥିଲେ। ହାଲେଲୁୟା। ତାପରେ ତଳକୁ ପଡ଼ ଭାଇ। ହଁ, ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମ ବଳି ଓ ପାପର୍ତ୍ତକ ବଳି ତୁମେ ଲୋଡ଼ିଲ ନାହିଁ, କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ହାଲେଲୁୟା। କଣ ଭାଇ? ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ପ୍ରଥମଟି ଲୋପ କରିବା। ହାଲେଲୁୟା। ୟାନି କି ଆଉ ଥରେ ତମେ ମେଷ ଆଣ, ବଳି ଦିଅ, ରକ୍ତ ନିଅ, ତାକୁ ଦେଇଦିଅ, ସେଇଟା ନାହିଁ। ମୁଁ ତାହା ଲୋପ କରିବି, ଅର୍ଥାତ୍ ତାହାକୁ ସମାପ୍ତ କରି ସେଇ ରକ୍ତର ନମୁନା, ସେଇ ମେଷର ନମୁନା ସ୍ୱୟଂ ପ୍ରଭୁ ଯୀଶୁ ଆମ ପାଇଁ ବଳିକୃତ ହେଲେ। ହାଲେଲୁୟା। ପ୍ରେଜ୍ ଲର୍ଡ। ତାପରେ 10 ପଦ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେ ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ହାଲେଲୁୟା। ପ୍ରେଜ୍ ଲର୍ଡ। ଏଇସବୁ ଯେଉଁ ଆମମାନଙ୍କ ପାଇଁ ପ୍ରଭୁ ଯାହା କରିଛନ୍ତି, ମୋର ପ୍ରିୟମାନେ, ଏହା ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ଅଟେ। ପ୍ରେଜ୍ ଲର୍ଡ। ହାଲେଲୁୟା। ମୁଁ ସେଥିପାଇଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆଲୋକରେ ଯେଉଁମାନେ ଅଛନ୍ତି, ଏଇ ପ୍ରକାଶନ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ପ୍ରଭୁଙ୍କର ରକ୍ତ ଏବଂ ଶରୀରରେ ସହଭାଗିତା କରିଛନ୍ତି। ପ୍ରେଜ୍ ଲର୍ଡ। ହାଲେଲୁୟା। କ'ଣ କରୁଛନ୍ତି ସେମାନେ? ରକ୍ତ ଏବଂ ସହଭାଗିତାରେ ସେମାନେ ଆଉ ରକ୍ତ ଏବଂ ସେଇ ଉପସ୍ଥିତିରେ ଆମେମାନେ ପ୍ରଭୁଙ୍କ ସହ ସହଭାଗିତା କରୁଛୁ। ଅର୍ଥାତ୍ ରକ୍ତ ଆବଶ୍ୟକ ଏବଂ କେନ୍ଦ୍ରୀୟ, ଏହା ହେଉଛି ଯାହା କ୍ଷମା ଏବଂ ପୁନର୍ମିଳନର ପରମେଶ୍ୱର ସହିତ ସମ୍ପର୍କ ସ୍ଥାପନ କରିଥାଏ। ହାଲେଲୁୟା। କମ୍ୟୁନିୟନ ଗୋଟେ ପ୍ରଭୁ ଭୋଜ ଉପାସନା ଗୋଟେ ପ୍ରକାର। ଏହା ଭାବନ୍ତୁ ନାହିଁ ଯେ ମାସକୁ ଥରେ ତ ପ୍ରଥମ ସପ୍ତାହରେ ଆମର ହେଉଛି, ମୁଁ ଯିବି। ନାଇଁ ମୋର ପ୍ରିୟମାନେ, ଏହା ଗୋଟେ ବହୁମୂଲ୍ୟ ଆମ ସହିତ ଗୋଟେ ସହଭାଗିତା। ସହଭାଗିତା ବୋଲେ କ'ଣ ଭାଇ? ପାଣିରେ ଯଦି ଚୂନ ମିଶାଏ ବୋଲେ ମିଶିବ କି ନାହିଁ? ହାଲେଲୁୟା। ସେଇ ପାଣି ଅଲଗା ହେବ, ଚୂନ ଅଲଗା ହେବ କି? ସବୁ ପାଣି ଚୂନ ହେବ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆମମାନଙ୍କର ସେଇ ପ୍ରକାର ଭାବରେ ରକ୍ତ ଦ୍ୱାରା ପରିଷ୍କୃତ ହେଇଥିବା ବାକ୍ୟ ସହିତ ସହଭାଗିତା। ପ୍ରେଜ୍ ଲର୍ଡ। ହାଲେଲୁୟା। ନିଜ ନିଜ ଭିତରେ ଥିବା ଆମର ଦୂରତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଖକୁ ଆଣିବା ଏବଂ ବାକ୍ୟ ଦ୍ୱାରା ତାହା ଆମେ ମିଶାଇବା। ପ୍ରେଜ୍ ଲର୍ଡ। ହାଲେଲୁୟା। ଆଉ କ'ଣ ହେବ ମୋର ପ୍ରିୟମାନେ? ତାହା ଯେତେବେଳେ ଯେ ମିଶିଯିବ, ଆପଣମାନଙ୍କୁ ମୁଁ ଗ୍ରୁପରେ ସେୟାର କରୁଛି ଏଇ ମେସେଜଟା, ଘରେ ଯାଇକି ପଢ଼ିବେ। ଓକେ। ଏହା ଧାର୍ମିକ ଭାବରେ ସବୁ କିଛି ସ୍ଥାନରେ ରହିଥାଏ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆଉ ଅବ୍ରାହମ ଏବଂ ମଲ୍କିସେଦକ ରକ୍ତ ଦ୍ୱାରା ସହଭାଗିତା କରିଥିଲେ। ପ୍ରେଜ୍ ଲର୍ଡ। ଆପଣମାନେ ଆଦି ପୁସ୍ତକ ତାର 18 ପର୍ବ ନା, ଓକେ, ସେଇଠି ତାହା ଲେଖାଯାଏ। ଆପଣମାନେ ତାହା ନେବେ ଆଉ ପଢ଼ିବେ। ଆଉ ରୁଟି ଏବଂ ଦ୍ରାକ୍ଷାରସ, ବାକ୍ୟ ଏବଂ ଆତ୍ମା, କନ୍ୟାର ସହଭାଗିତା କେବଳ ଏକ ରୂପୀ ନୁହେଁ, ବରଂ ଖ୍ରୀଷ୍ଟଙ୍କ ବାକ୍ୟ ଖାଇବା ଏବଂ ତାହାଙ୍କ ଆତ୍ମାର ପାନ କରିବା ହେଉଛି ସହଭାଗିତା। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ଆମେ ରୁଟି ନେଉଛୁ, ରୁଟି ପ୍ରାର୍ଥନା କରୁଛୁ, ଏଇ ରୁଟିର ଅର୍ଥ ବାକ୍ୟ ହିଁ ଅଟେ। ଏଇ ବାକ୍ୟକୁ ଆମେ ଭୋଜନ କରୁଛୁ ଏବଂ ଆତ୍ମାରେ ଆମେ ତାହା ପାନ କରୁଛୁ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆଉ ସେଥିପାଇଁ ଆଉ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହି ସବୁ ବାକ୍ୟ ଦ୍ୱାରା ନିଜ ନିଜ ଭିତରେ ଥିବା ଦ୍ୱନ୍ଦ୍ୱତାକୁ, ନିଜ ନିଜ ଭିତରେ ଥିବା ଦୂରତାକୁ ଆମେ ସମ୍ପୂର୍ଣ୍ଣ ଦୂରୀକୃତ କରି ଆମେ ସମସ୍ତେ ପାଖରେ ମିଶି ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବା। ପ୍ରେଜ୍ ଲର୍ଡ। ହାଲେଲୁୟା। ମୁଁ ତ ଚାହିଁବି ଆମେ ଯେତେ ଜଣ ବି ମଣ୍ଡଳୀରେ ଅଛୁ, ଏଇ ସହଭାଗିତା ଆମମାନଙ୍କୁ ନିତାନ୍ତ ଜରୁରୀ ଅଟେ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆମେମାନେ ପ୍ରଭୁ ଭୋଜ ଉପାସନା ଏ ପ୍ରକାର ଗୋଟେ ସହଭାଗିତା ଉପାସନା ଅଟେ, ତାହା ଆମମାନଙ୍କ ପାଇଁ ଏକ ବାକ୍ୟର ସହଭାଗିତା ଅଟେ। ପ୍ରେଜ୍ ଲର୍ଡ। ପ୍ରକୃତ ସହଭାଗିତା ବାକ୍ୟ ଏବଂ ରୁଟି ଭାଙ୍ଗିବା ଏବଂ ପ୍ରାର୍ଥନାର ଏକତାର ସହଭାଗିତା ଅଟେ। ପ୍ରେଜ୍ ଲର୍ଡ। ହାଲେଲୁୟା। ଆମେ କ'ଣ କରିବା? ତାହା ଆମକୁ ପାଳନୀୟ। କରିବାକୁ ନିତାନ୍ତ ଦରକାର ଅଛି। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆସନ୍ତୁ ଆମମାନଙ୍କ ଜୀବନରେ ଏଇ ସନ୍ଦେଶ ଦ୍ୱାରା ଆମେମାନେ ନିଜକୁ ସମର୍ପଣ କରିବା। ଆମେ ଟିକେ ଗୋଟେ ପଦ ପଢ଼ିବା, ପ୍ରଥମ କରିନ୍ଥୀୟ 10 ପର୍ବ ତାର 16 ଏବଂ 17 ପଦ ଟିକେ ପଢ଼ିବା। ପ୍ରଥମ କରିନ୍ଥୀୟ 10 ପର୍ବ 16-17 ପଦ। କାରଣ ରୋଟି ଏକ ହେବାରୁ ଆମେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଏଣୁ ଆମେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। ହାଲେଲୁୟା। ପୁନର୍ବାର ପଢ଼େ ବାବା। ହଁ, କାରଣ ରୋଟି ଏକ ହେବାରୁ ଆମେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମେମାନେ ସମସ୍ତେ ସେହି ଏକ ରୋଟିର ଅଂଶ। ହାଲେଲୁୟା। ହେଲେ ତାହେଲେ ରୋଟି ଗୋଟେ ହିଁ ୟୁଜ୍ ହବ। Praise Lord. Hallelujah. ଏଇ ଆଲୋକ ଆଜି ଆମେ ପାଇଲୁ। Praise Lord. ରୁଟି ଆଉ ଆଗରେ ଗୋଲ ଗୋଲ କରିକି ଛୁଟିଆ ଛୁଟିଆ ରୁଟି ଯାକ ସେମିତି ନାହିଁ, ଏଠି ଲେଖା ହେଇନି। ରୁଟି ଏକ ହବ ଆଉ ସହଭାଗିତା ମଧ୍ୟ ସମସ୍ତଙ୍କର ଗୋଟେ ଜାଗାରେ ଏକ ହବ। ହାଲେଲୁୟା। Praise Lord. ନାଇଁ ମୁଁ ଆମେ 2 ଜଣ ସେପଟେ ବସିବୁ, ଏପଟେ 3 ଜଣ ବସ, ରୁଟି ତ ଗଦା ହେଇଛି, କ'ଣ କରିବ ତମେ ବାଣ୍ଟି ବାଣ୍ଟି ଖାଇଦିଅ। ହେଉଥିଲା ସେହି ସମୟରେ ହେଉଥିଲା, ସେଥିପାଇଁ ପ୍ରେରିତ ପାଉଲ ଏଇଟା ଲେଖିଛନ୍ତି। Praise Lord. ପୁନର୍ବାର ସେଇ ପଦ ପଢ଼ ବାବୁ। ଗୁଡ୍, ବଢ଼ିଆ ଏକଦମ। ହଁ, କାରଣ ରୋଟି ଏକ ହେବାରୁ ଆମେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଓକେ, ଯେଣୁ ଆମେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ। Praise Lord. ସେଇ ଏକ ରୋଟିର ଅଂଶୀ, ଅର୍ଥାତ ଏକ ରୋଟି ଅର୍ଥାତ ବାକ୍ୟ, ସେଇ ଗୋଟେ ବାକ୍ୟ ଯାହାକି ଆମମାନଙ୍କ ପାପ ମୋଚନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମର ବାପ୍ତିସ୍ମ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବିଶ୍ୱାସ ଏବଂ ଏକ ରାତ୍ର ଭୋଜର ଅଂଶୀ। Praise Lord. Hallelujah. ୟା ପ୍ରତି ଆଉ ଅଲଗା ବିଷୟ ନାହିଁ ମୋର ପ୍ରିୟମାନେ। 16-17 ପଦ। ହଁ, ଶାରୀରିକ ଜନ୍ମାନୁସାରେ ଯେଉଁମାନେ ଇସ୍ରାଏଲ ଲୋକ ସେମାନଙ୍କୁ ଦେଖ, ଯେଉଁମାନେ ବଳି ମାଂସ ଭୋଜନ କରନ୍ତି ସେମାନେ କି ବେଦୀର ସହଭାଗୀ ନୁହନ୍ତି? ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି? ଦେଖନ୍ତୁ, ସେଇଟା ଛାଡ଼ିଦିଅ, ସେଇଟା ଲେଖା ହେଇଛି ସେ ଦେବପ୍ରସାଦ ଏ ପ୍ରତିମା, ଆମେ ତ ତାହାକୁ ଗ୍ରହଣ କରିବା ନାହିଁ କିମ୍ବା ସେମାନେ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବୁ ନାହିଁ। ତାକୁ ଗ୍ରହଣ କରିବା ବେଳେ ଏଇଟା ପ୍ରସାଦ ବୋଲି ମଧ୍ୟ ଆମେ ସେବନ କରିବା ନାହିଁ। Praise Lord. ଆମକୁ ସେଠୁକୁ ଯିବାର ନାହିଁ, ତାକୁ ଆମେ ଗ୍ରହଣ କରିବା ନାହିଁ, ସେଇଟା ଆମକୁ ଚିନ୍ତା କରିବା ହିଁ ନାହିଁ। ଆମର ଗୋଟେ ସହଭାଗିତା, ତାହା ହେଉଛି ଏଇ ରୋଟିର ସହଭାଗିତା। Praise Lord. Hallelujah. Hallelujah. ମୋ ପାଖରେ ଜଣେ ପାଷ୍ଟର ଅଛନ୍ତି, ଆମେ ଯେଉଁ ଜାଗାରେ ରହୁଛୁ ସେଇଠି। ମୁଁ ଆଜି କହିଲି, ଆଜ୍ଞା ଆମର 3ଟାରେ ଗିର୍ଜା ଉପାସନା ଅଛି। କାହିଁକି? ନାଇଁ ଆମର ପ୍ରଭୁ ଅଛି। ସେମିତି ତମେ ରାତିରେ କରୁଛ? ହଁ ଆଜ୍ଞା ରାତିରେ କରୁଛୁ, ଆମେ ବାଇବଲରେ ଯାହା କରିଛି ସେଇଟା କରୁଛୁ। ହଉ ଠିକ୍ ଅଛି, ଭଲ କଥା କହିଲେ। ହାଲେଲୁୟା। ଦେଖନ୍ତୁ, ପ୍ରତ୍ୟେକ କଥାରେ ଆମେ ବାକ୍ୟ ଜଣକୁ ସେୟାର କରିବା, ଏହା ଆମର କାର୍ଯ୍ୟ ହେଇଥାଉ। Praise Lord. ଗୌରବ ପାଆନ୍ତୁ। ଆସନ୍ତୁ ଆମେ ଅଳ୍ପ ସମୟ ସମସ୍ତେ ନିଜକୁ ନମ୍ର କରିବା, ନିଜକୁ ପ୍ରସ୍ତୁତ କରିବା। ଆଉ ଯେଉଁ ସହଭାଗିତା ଆମେ ପାଇଅଛୁ, ଏହି ସହଭାଗିତା ଗୋଟେ ବହୁମୂଲ୍ୟ ସହଭାଗିତା ଅଟେ, ତାହା ଆମକୁ ସ୍ୱୀକାର କରିବା ନିତାନ୍ତ ଦରକାର ଅଛି। ପ୍ରାର୍ଥନା କରିବା।